ଆପଣମାନେ ବହୁତ ପ୍ରକାରର ଭେଣ୍ଡି ଆଳୁ ବେସର ଖାଇଥିବେ। ଏଇଟା ଗୋଟେ ମୁଁ ୟୁନିକ୍ ଷ୍ଟାଇଲ୍ର ଭେଣ୍ଡି ବେସର କରିଛି। ଏଥିରେ ଆପଣମାନେ ଗାଁର ସ୍ୱାଦ ପାଇପାରିବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରେସିପି। ତା ପାଇଁ ଏଠି ମୁଁ ନେଇଯାଇଛି କାଟିକି ରଖିଥିବା ଆଳୁ ଆଉ ସାରୁ, ତା ସହିତ ଆମ୍ବୁଲ ଆଉ ଭେଣ୍ଡି ନେଇଯାଇଛି, ଆଉ ଧନିଆ ପତ୍ର ଆଉ ବେସର। ପ୍ରଥମେ କ'ଣ କରିବା ନା, ପ୍ୟାନ୍ ବସାଇ ଦେଇଛି। ସେଥିରେ ଦେଇଦେଉଛି ମୁଁ 2 ଚାମଚ ତେଲ। ଏଠି ଆମର ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବା, ବହୁତ ହି ତରକାରୀର ଗୋଟେ ୟୁନିକ୍ ଫ୍ଲେଭର୍ ଆସିଥାଏ ଏଥିରେ। ଏଠି ମୁଁ କାଟିକି ରଖିଥିବା ଭେଣ୍ଡି ଦେଇଦେଉଛି। ଭେଣ୍ଡିକି ଟିକେ ଲାଳ ଅଂଶ କମିବା ପାଇଁ ଭେଣ୍ଡିକି ଭାଜିଦେଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଲାଳ ଅଂଶଟା ବି କମି ଯାଇଥାଏ। ଆକୁ 5 ମିନିଟ୍ ହେବ ଆକୁ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତା ସହିତ ଏଠି ଦେଇଦେଉଛି ପଞ୍ଚ ଫୁଟଣ। ଫୁଟଣଟା ଫୁଟି ସାରିବା ପରେ ଆମେ ଏଠି ଦେଇଦେବା ଶୁଖିଲା ଲଙ୍କା ଆଉ କାଟିକି ରଖିଥିବା ପିଆଜ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି, ଦେଇଦେଇଛି। ପିଆଜଟା ଭଲ ଭାବେ ଭାଜି ହେଇସାରିଲେ ଏଠି କାଟିକି ରଖିଥିବା ଆଳୁ ଆଉ ସାରୁକୁ ଦେଇଦେଉଛି। ଆମେ 2-3 ମିନିଟ୍ ହେବ ସାରୁ ଆଳୁ ଭାଜି ସାରିବା ପରେ ହିଁ ହଳଦୀ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଲା ପରେ ଏଠି ମୁଁ ଦେଇଦେଉଛି ବାଟିକି ରଖିଥିବା ବେସର। ବେସରରେ ମୁଁ ୟୁଜ୍ କରିଛି 2 ଚାମଚ ସୋରିଷ। ସେଇ ସେମ୍ ମାପରେ ମୁଁ ଦେଇଦେଉଛି 1 ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା ଆଉ 8-10 ପଲା ରସୁଣ, ଗୋଟେ ପିଆଜ। ଏଠି ମୁଁ ମସଲାର ପାଣିଟା ଦେଇଦେଉଛି। ତା ସହିତ ଆବଶ୍ୟକ ଅନୁସାରେ ଝୋଳ ପାଇଁକି ପାଣି ଦେଇଦେଉଛି। ଏଠି ଗୋଟେ କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଆକୁ ଆମେ 5 ମିନିଟ୍ ହେବ ଫୁଟିବାକୁ ଦେବା। କଭର୍ କରିଦେବା ଏବେ। ଏବେ ଆମର 5 ମିନିଟ୍, 5ରୁ 7 ମିନିଟ୍ ହେଇଗଲାଣି। ଆଳୁ ସାରୁ ଟିକେ ହାଫ୍ ସିଝିଗଲାଣି। ଏଠି ମୁଁ ଦେଇଦେଉଛି ଆମ୍ବୁଲ ଦୁଇଟା ଆଉ ଭାଜିକି ରଖିଥିବା ଭେଣ୍ଡି ଦେଇଦେଉଛି ଟିକେ। ଆକୁ ଆମେ 5 ମିନିଟ୍ ହେବ କଭର୍ କରିଦେବା। ଭଲ ଭାବେ ପରିବା ଆମର 5ରୁ 7 ମିନିଟ୍ ହେବ ପରିବା ସବୁ ସିଝିଯିବ। ଦେଖନ୍ତୁ, ଆମର ତରକାରୀ ପୁରା ହେଇ ଆସିଲାଣି। ଝୋଳ ଆମର ପରଫେକ୍ଟ ରେଡ଼ି ହେଇଗଲାଣି ବି। ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଆଜିର ଏ ନୂଆ ଶୈଳୀର ଭେଣ୍ଡି ତରକାରୀ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଶା କରେ ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟାକୁ ଆପଣମାନେ ଗରମ ଭାତରେ ବହୁତ ହି ମଜାଦାର ସହ ଖାଇପାରିବେ ଆଉ ଗାଁର ଫ୍ଲେଭର୍ ଆପଣମାନେ ଘରେ ପାଇପାରିବେ। ତେବେ ନେକ୍ସଟ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।